ହରେ କୃଷ୍ଣ, ସମସ୍ତଙ୍କୁ ସାଦର ପ୍ରଣାମ, ଜୟ ଜଗନ୍ନାଥ। ତ ଆମେ ସମସ୍ତେ କାହା ଯେଉଁ ସଫଳ ଏକାଦଶୀ କରିବା, ସେଇ ସଫଳ ଏକାଦଶୀରେ ଆମେ କାହାକୁ, କେଉଁ ଦେବତାଙ୍କୁ ପୂଜା କରିବା ବା କାହାକୁ ପୂଜା କରିବା, ଆଉ ଆମେ ସେଇଦିନ କ'ଣ ଅର୍ପଣ କରିବା ଭଗବାନଙ୍କୁ, ସେଇ ବିଷୟରେ ଜାଣିବା। ତ ପୌଷ ମାସର କୃଷ୍ଣ ପକ୍ଷର ଏକାଦଶୀକୁ ସଫଳ ଏକାଦଶୀ ବୋଲି କୁହାଯାଇଥାଏ। ଏହି ସଫଳ ଏକାଦଶୀରେ ଆମେ ଭଗବାନ ନାରାୟଣଙ୍କୁ ପୂଜା କରିବା। ତ ଆମେ ତାଙ୍କୁ ଲେମ୍ବୁ, ନଡ଼ିଆ ଏସବୁ ଜିନିଷ ଅର୍ପଣ କରିପାରିବା, ଯାହା ଏଇସବୁ ଜିନିଷ ଅର୍ପଣ କଲେ ଆମକୁ ବହୁତ ଲାଭ ବା ଫଳପ୍ରଦ ହେଇଥାଏ। ଏବଂ ଲାଭ ଅର୍ଥାତ୍ କ'ଣ ନା, ଆମର ଭୌତିକ ଇଚ୍ଛା ତ କିଛି ରଖିବା ଉଚିତ ନୁହେଁ, ଆମେ ଭଗବାନଙ୍କ ଠାରୁ ଭକ୍ତି ଅଧିକ ପାଇବାର ଇଚ୍ଛା ରଖିପାରିବା। ଏବଂ ଏହି ଏକାଦଶୀ କଲେ କ'ଣ ହେଇଥାଏ ନା, ଆମର ଭୌତିକ ଇଚ୍ଛା ବି ପୂରଣ ହେଇଥାଏ, ତା ସହିତ ଭକ୍ତି ପାଇବା ପାଇଁ ଆମେ ଯେଉଁ ଏକାଦଶୀ କରିଥାଏ, ସେ ଭକ୍ତି ମଧ୍ୟ ଆମକୁ ଅଧିକରୁ ଅଧିକ ପ୍ରାପ୍ତ ହେଇଥାଏ। ତ ଚାଲନ୍ତୁ ଆମେ ସମସ୍ତେ ଏକାଦଶୀ ବ୍ରତ ଆରମ୍ଭ କରିବା, କାରଣ ପ୍ରତ୍ୟେକ ବ୍ରତ ମଧ୍ୟରେ ଏକାଦଶୀ ବ୍ରତ ହିଁ ସାର ହେଇଥାଏ। ଅନ୍ୟ କୌଣସି ବ୍ରତ ନ କଲେ ଚଳିପାରେ, କିନ୍ତୁ ଏକାଦଶୀ ବ୍ରତ ସମସ୍ତଙ୍କୁ କରିବାକୁ ପଡ଼ିଥାଏ। ତ ଆମେ ସମସ୍ତେ ଏକାଦଶୀ ବ୍ରତ ହିଁ କରିବା। ହରେ କୃଷ୍ଣ।